ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ହ୍ୟାପି ଶେଷ ରଜ ସମସ୍ତଙ୍କୁ। ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ନଥିଲି, ସେଇଥିପାଇଁ ଆଜି ଶେଷ ରଜରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏତେ ବ୍ୟସ୍ତ ରହିଲି, ଯେମିତିକି ଦେଖେଇଛି ଆପଣମାନଙ୍କୁ, ଘର ଲୋକ ଆସିଥିଲେ, ଅଛନ୍ତି ଘର ଲୋକ, ବାକି କିଛି ବି ଭିଡ଼ିଓ ବନେଇନି ମୋର ରଜରେ ଆଜି। କିଛି ବି ମୁଁ ଏମିତିକି କିଛି ନୂଆ ପିନ୍ଧି ନଥିଲି, ଅଳତା ଲଗେଇନି, କିଛି ବି କରିନଥିଲି। ଖାଲି କାମରେ ହିଁ ବ୍ୟସ୍ତ ରହିଗଲି, ରୋଷେଇବାସ, ଖାଇବା ପିଇବା, ଏଇସବୁରେ ରହିଗଲି। ତାପରେ ଛୋଟ ଛୁଆଟା, ଆପଣମାନେ ଜାଣିଥିବେ ତ। ଆଜି ଲାଷ୍ଟ ରଜ, ବୋଉ କହିଲା କି ତୁ କିଛି ଆଜି କରନି, ଆଜି ସବୁ ଆମେ କରିବୁ, ତୁ ଯାହା ସଜବାଜ ହବୁ। ଏଇଟା ବି ନୂଆ ପିନ୍ଧିଛି, ବାକି ଘରେ ଅଛି, ନୂଆ ପିନ୍ଧିଛି। ବାହାରକୁ କୁଆଡ଼େ ବୁଲିବାକୁ ବି ଯାଇନୁ, ରଜ କିଛି ବି କୁଆଡ଼େ ଯାଇନୁ, କାରଣ ମୋ ଭାଇ ଆସିନଥିଲା। ବାପା, ବୋଉ, ସାନ ଭାଇ, ନାନୀ ଏମାନେ ସବୁ ଆସିଥିଲେ। ନାନୀ ମାନେ ମୋ ପିଇସି ନାନୀ। ବଡ଼ ଭାଇ ଯେହେତୁ ଆସିନଥିଲା, କାଲି ରାତିରେ ଆସିକି ପହଞ୍ଚିଲା। ବହୁତ ସାରା ଜିନିଷ ଆଣିଛି ମୋ ପାଇଁ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ବି ସିଏ ହିଁ ଆଣିଥିଲା, ନୂଆଟା ସିଏ ହିଁ ଆଣିଥିଲା। ତ ମୁଁ ଆଜି ପିନ୍ଧିଦେଇଛି, ଯେହେତୁ ନୂଆ ପିନ୍ଧି ନଥିଲି, ତ ଆଜି ତାର ତା ଇଏଟା ବାହାର କରିକି ପିନ୍ଧିଦେଇଛି। ତ ଦେଖିବା, ଆଜି ତ ନିହାତି କୁଆଡ଼େ ବାହାରକୁ ହିଁ ଯିବୁ। ଯେହେତୁ ଭାଇ ଆସିଛି, ନିହାତି କୁଆଡ଼େ ବାହାରକୁ ଯିବୁ। ହଜବେଣ୍ଡଙ୍କର ଟିକେ ମିଟିଂ ଅଛି, ତ ମିଟିଂ ସରିଗଲା ପରେ ଆମେ ନିହାତି ବାହାରକୁ ଯିବୁ। ଆଉ ଗଲେ ଦେଖେଇବି ଆପଣମାନଙ୍କୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ମୁଁ କାଲି ରାତିରେ କ୍ଷୀର ପୋଡ଼ ପିଠା ଗୋଟେ କରିଥିଲି। ଆକ୍ଚୁଆଲି ଇଏ ହେଇଥିଲା, ମାନେ ଫାଷ୍ଟ ରଜରେ ତ ପିଠା ହେଇଥିଲା, ବାକି କ୍ଷୀର ପୋଡ଼ ପିଠା କାଲି ରାତିରେ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ଜାଣିନି କେମିତି ଲାଗୁଥିବ କ'ଣ। ଏବେ ହିଁ ମୋ ପିସି କାଟୁଛନ୍ତି, ଦେଖିବା, ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ପିଠାଟା। ଏଇଠି ଦେଖିପାରୁଥିବେ ମୋର ପିଠା। ଆକ୍ଚୁଆଲି ଏଇଟା କ୍ଷୀର ପୋଡ଼ ପିଠା ଥିଲା। ମୁଁ ଫାଷ୍ଟ ଟାଇମ୍ ହିଁ ଟ୍ରାଏ କରିଥିଲି। ସିରିୟସଲି ବହୁତ ଭଲ ହେଇଥିଲା, ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟ ବି ଥିଲା। ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ମୋତେ ବି ବହୁତ ଭଲ ଲାଗିଲା କି ଫାଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିଥିଲି, ବହୁତ ଭଲ ହେଇଛି ବୋଲି। ତାପରେ ପିଠା ଖାଇସାରିକି ମୁଁ ଅଳତା ଲଗେଇ ଦେଇଥିଲି। ଯେହେତୁ ଦୁଇ ରଜ ମୋର ଯାଇଥିଲା, ମୁଁ ଅଳତା ଲଗେଇ ନଥିଲି, ତ ଅଳତା ଲଗେଇ ଦେଇଥିଲି। ଏ ଭିଡ଼ିଓଟି ହେଉଛି ତା ପୂର୍ବ ଦିନର, ମାନେ ରଜ ସଂକ୍ରାନ୍ତି ରାତିର, ଯେଉଁଟାକି ଭାଇ ଆସିକି ପହଞ୍ଚିଥିଲା ରାତିରେ ପାଇଁ। ମୋ ପାଇଁ ବହୁତ ସାରା ଜିନିଷ ଆଣିଥିଲା। ମୋ ପାଇଁ ନାଇଟ୍ ସୁଟ୍, ମୋ ପୁଅ ପାଇଁ ଡ୍ରେସ୍, ମୋ ବୋଉ ପାଇଁ ଏଇଟା ଆକ୍ଚୁଆଲି ବୋଉ ପାଇଁ ଶାଲ୍ ଆଣିଥିଲା। ଏଇଟା ହେଉଛି ଜାମ୍ମୁର ହ୍ୟାଣ୍ଡଲୁମ୍ ଶାଲ୍ଟେ। ସେ ଆକ୍ଚୁଆଲି ବୈଷ୍ଣୋ ଦେବୀ ଯାଇଥିଲା, ତ ସେଇଠୁ କିଛି ହ୍ୟାଣ୍ଡଲୁମ୍ ଜିନିଷ ବି, ସେଇଠିକାର ଯାହା ବି ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆଣିଥିଲା ଆଉ କିଛିଟା ଏମିତି ରେଡ଼ିମେଡ଼୍ ଜିନିଷ ବି ଆଣିଥିଲା। ତ ଏଇ ଶାଢ଼ୀଟା ମୋ ପାଇଁ ହିଁ ଆଣିଥିଲା। ଆକ୍ଚୁଆଲି ସେ ଯେତେବେଳେ ବି ବାହାରକୁ ଯାଏ, କିଛି ନା କିଛି ଜିନିଷ ସେ ନିହାତି ଆଣିଥିବ। ବାକି ଏ ପୂର୍ବଥର ଯାହା ବି ଯେତେବେଳେ ଯାଇଥିଲା, ସବୁ ସମସ୍ତଙ୍କ ପାଇଁ ଆଣିଥିଲା। ଏଥରକ କିନ୍ତୁ ମୋ ପାଇଁ, ମୋ ପୁଅ ପାଇଁ ଆଉ ବୋଉ ପାଇଁ ହିଁ ଆଣିଥିଲା। ବାକି ସମସ୍ତଙ୍କ ପାଇଁ ସେ ଆଣିନଥିଲା, ଯେହେତୁ ସେ ଫ୍ଲାଇଟ୍ରେ ଯାଇଥିଲା, ତାକୁ ବହୁତ ୱେଟ୍ ହେଇ ଇଏ ହେଇଯିବ ବୋଲି ବହୁତ କମ୍ ଜିନିଷ ହିଁ ଆଣିଥିଲା। ତ ଏଇ ଶାଢ଼ୀଟା ତ ମୋ ପାଇଁ ଆଣିଥିଲା, ମୋତେ ବହୁତ ଭଲ ଲାଗିଲା। ମୋତେ ଆର ୱାର୍କ ସବୁ ବହୁତ ପସନ୍ଦ ଆସିଥିଲା। ତ ବହୁତ ଟ୍ରାଡ଼ିସନାଲ୍ ଇଏ ଥିଲା, ବହୁତ ଭଲ ଲାଗିଲା ଶାଢ଼ୀଟା। ମୋତେ ତ ବହୁତ ପସନ୍ଦ ଆସିଲା। ବହୁତ ହେଭି କିନ୍ତୁ ଅଛି। ଏବେ ତ ଗରମ ଦିନରେ ପିନ୍ଧି ହେବନି, ବାକି କେବେ ତ ଗୋଟେ ପିନ୍ଧିବି, ନିହାତି ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରି କିନ୍ତୁ କହିବେ କେମିତି ଲାଗୁଛି ଆପଣଙ୍କୁ। ଏଇ ଶାଢ଼ୀଟି ମୋର ଥିଲା ଆଉ ଆର ବ୍ଲାଉଜ୍ ପିସ୍ ବି ସେ କଟିଂ କରିକି ନେଇ ଆସିଥିଲା। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଟିକେ ପ୍ଲେନ୍ ଥିଲା ମୋର ବ୍ଲାଉଜ୍ ପିସ୍ଟା, ଖାଲି ହ୍ୟାଣ୍ଡରେ ହିଁ ଥିଲା ୱାର୍କଟା। ବାକି ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଲା, ମୁଁ ନିହାତି ତ କେବେ ଗୋଟେ ପିନ୍ଧିବି। ତାପରେ ଏଇ ଗ୍ରୀନ୍ ଶାଢ଼ୀଟା ସେ ଆଣିଥିଲା ବୋଉ ପାଇଁ। ତ ଏଇଟା ବହୁତ ଲାଇଟ୍ ୱେଟ୍ ଥିଲା। ବୋଉ ଯେହେତୁ ଏବେ ଆଉ ହେଭି ଶାଢ଼ୀ ପିନ୍ଧିବାକୁ ଏତେ ପସନ୍ଦ କରୁନି, ବୋଉ ଶାଢ଼ୀଟା ବହୁତ ଲାଇଟ୍ ୱେଟ୍ର ଥିଲା। କିନ୍ତୁ ବୋଉର ବ୍ଲାଉଜ୍ ପିସ୍ରେ ଟିକେ ପ୍ରିଣ୍ଟ ଥିଲା, ଯେଉଁଟାକି ବେଶୀ ଭଲ ଲାଗୁଥିଲା। ତାର ପାଢ଼ୀଟା ବି ଷ୍ଟୋନ୍ ୱାର୍କ ରହୁଥିଲା, ତାର ବ୍ଲାଉଜ୍ ପିସ୍ ଟିକେ ୱାର୍କ ରହୁଥିଲା। ମୋର ପ୍ଲେନ୍ ଥିଲା ଆଉ ତାର ୱାର୍କ ବାଲା ଥିଲା। ତ ବହୁତ ଭଲ ଲାଗୁଥିଲା ତାର ଶାଢ଼ୀଟା, ମୋତେ ବହୁତ ପସନ୍ଦ ଆସିଲା, ତାକୁ ବି ଭଲ ଲାଗିଲା, ବାକି ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କହିବେ। ତ ଏଇଟା ତ ସେକେଣ୍ଡ ରଜ ରାତିରେ। ଆପଣମାନେ ଦେଖିକି ଜାଣିପାରୁଥିବେ କି ମୋର ରଜ କେମିତି କଟିଥିବ। ତ ରଜରେ ସତରେ ମୁଁ କିଛି ବି କରିନଥିଲି। ତ ଏଇସବୁ, ଭାଇ ବି ଆସିନଥିଲା, ତ ଭଲ ବି ଲାଗିନଥିଲା କି କ'ଣ ସେଲିବ୍ରେଟ୍ କରିବି। ତ ତ ଏଇସବୁ ଆସିଲା ପରେ ନା, ମୁଁ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ଼୍ ନଥିଲି, ସେ ଦେଖେଇବା ପାଇଁ ଯାହା ସବୁ ଆଣିଛି ନା, ବହୁତ ଏକ୍ସାଇଟେଡ଼୍ ଥିଲା। ସେ ଆସୁ ଆସୁ, ପହଞ୍ଚୁ ପହଞ୍ଚୁ ସବୁ କାଢ଼ି ଦେଇଥିଲା, କ'ଣ ଆଣିଥିଲା କ'ଣ ନାହିଁ। ତ ସେଇ ସବୁକୁ ଦେଖିବାରେ ମୁଁ ବସି ପଡ଼ିଥିଲି। ତ ଏଇଠି ଦେଖାଉଛି ଆପଣଙ୍କୁ, ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟଲ୍ଟେ, ଯେଉଁଟାକି ସେ ମୋ ପାଇଁ ସେ ଆଣିଥିଲା ଜାମ୍ମୁରୁ। ସେଇଟା ହ୍ୟାଣ୍ଡଲୁମ୍, ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ସର୍ଟ କୁର୍ତ୍ତି। ଏଇଟା କିନ୍ତୁ ବହୁତ ଓଭର ସାଇଜ୍ ଥିଲା, ଯେହେତୁ ମୁଁ ହେଲ୍ଦି ଟିକେ ତ କହିବିନି, ବହୁତ ହେଲ୍ଦି। ଯେହେତୁ ସେ ସାଇଜ୍ ଜାଣିପାରିନି, ଟିକେ ଓଭର ସାଇଜ୍ ନେଇ ଆସିଥିଲା। ମୁଁ ବାକି ସେଟାକୁ ଫିଟିଂ କରି କେବେ ପିନ୍ଧିବି। ଏଇଠି ଦେଖେଇ ଦେଉଛି, ମୋ ପାଇଁ ସେ ଝୁଣ୍ଟିଆ ଆଉ ପାଉଁଜି ଆଣିଥିଲା, ମାନେ ଗୋଡ଼ ମୁଦି ଆଉ ପାଉଁଜି। ହଜବେଣ୍ଡ ତ ରଜ ପୂର୍ବରୁ ମୋ ପାଇଁ ଗୋଟେ ପାଉଁଜି ଆଉ ଗୋଡ଼ ମୁଦି ଆଣି ଦେଇଥିଲେ। ବାକି ଭାଇ ବି ସିଆଡ଼ୁ ଆସିଲା ବେଳେ ମୋ ପାଇଁ ଗୋଟେ ପାଉଁଜି ଆଉ ଗୋଡ଼ ମୁଦି ଆଣି ଦେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ତ କ'ଣ କହିବି, ମୋର ତ ପୁରା ରଜ ତ ଏମିତି, ତ ରଜଟି ମୋର ଏମିତି ହିଁ କଟିଲା। ବାକି ଲାଷ୍ଟ ରଜଟି ମୋର କେମିତି କଟିଲା, ଆମେ କୁଆଡ଼େ ଗଲୁ, କ'ଣ କଲୁ, ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏଇସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ଆପଣମାନଙ୍କୁ ଭଲସେ ଆପଣମାନେ ଟିକେ ଦେଖିପାରିବେ ବୋଲି ମୁଁ ଏଇସବୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ଶାଢ଼ୀଟା ଆକ୍ଚୁଆଲି କେମିତି ଲାଗୁଛି, ଏଇସବୁ କହିବେ। ତ ଏଇସବୁ ଡ୍ରେସ୍ ମୋ ପୁଅର ଥିଲା। ମୋ ପୁଅ ପାଇଁ ଏଇ ଦୁଇଟା ଆଣିଥିଲା। ଆଉ ମୋତେ ତ ସବୁ ଜିନିଷ ବହୁତ ଭଲ ଲାଗିଲା। ତ ଲାଷ୍ଟ ରଜରେ ବହୁତ ମସ୍ତି କରିଛୁ, ବହୁତ ମଜା କରିଛୁ। ଦୁଇ ରଜ ମୁଁ ଘରେ କେବଳ ରୋଷେଇବାସ କାମରେ ରହିଗଲି। ବାକି ଦେହ ବି ଟିକେ ଖରାପ ଥିଲା। ବାକି ଲାଷ୍ଟ ରଜଟି ବହୁତ ମସ୍ତି ହେଇଛି, ବାହାରେ ହିଁ ଦିନଟି କଟିଛି ମୋର। ଲାଷ୍ଟ ରଜ କେମିତି କଟିଛି, କ'ଣ କରିଛି, ମୁଁ କୁଆଡ଼େ ଯାଇଛି, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ।